ରୋପଣ ପରେ ଛଅ ମାସ ଠାରୁ ଅମଳ ପର୍ଯ୍ୟନ୍ତ ନୀଳଗିରି ଫସଲର ଯତ୍ନ ଆମେ କ'ଣ ଶିଖିବା? ଏହି ଭିଡ଼ିଓଟି ନୀଳଗିରି ଫସଲର ଛଅ ମାସ ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଚାଷ ପଦ୍ଧତି ସମ୍ପର୍କରେ ଅଟେ। ଏହି ଭିଡ଼ିଓଟି ଦେଖିସାରିଲା ବେଳକୁ ଆପଣ ଗଛ ବଢ଼ିଲା ବେଳେ ଫଳ କରିବାର ଗୁରୁତ୍ୱ ବୁଝାଇ ପାରୁଥିବେ। ବିଭିନ୍ନ ପୁଷ୍ଟିଜନିତ ଅଭାବଗୁଡ଼ିକର ଲକ୍ଷଣ ଚିହ୍ନଟ କରି ସେଗୁଡ଼ିକ ଦୂର କରିପାରୁଥିବେ। ବିଭିନ୍ନ ପ୍ରକାରର କୀଟ ସଂକ୍ରମଣକୁ ଚିହ୍ନଟ କରି ତା'ର ନିରାକରଣ କରିପାରୁଥିବେ। ଦ୍ୱିତୀୟରୁ ଚତୁର୍ଥ ବର୍ଷ ମଧ୍ୟରେ ଗଛଗୁଡ଼ିକୁ ଭଲ ଭାବେ ବଢ଼ିବାରେ ସାହାଯ୍ୟ କରୁଥିବା ପାଞ୍ଚଟି ଉତ୍ତମ ପଦ୍ଧତି ସୂଚୀବଦ୍ଧ କରିପାରୁଥିବେ। ବିଭାଗ ଏକ, ଗଛ ବଢ଼ିଲା ବେଳେ ହଳ କରିବାର ଗୁରୁତ୍ୱ। ନମସ୍କାର ଆଜ୍ଞା। ନମସ୍କାର, କେମିତି ଭଲ ଅଛ? ଭଲ ଅଛି ଆଜ୍ଞା। ଆପଣ ତ ନିଶ୍ଚୟ ମନେ ରଖିଥିବେ ଆଜ୍ଞା। ହଁ ହଁ ଆଜ୍ଞା, ଆପଣ ଛଅ ମାସ ଗଛ ଲଗେଇବା ଭିତରେ ଆପଣ ଯାହା ଯାହା କରିବା କଥା କହିଥିଲେ ସବୁ କରିଛି ଆଜ୍ଞା। ଆଚ୍ଛା, ହଁ ତ ସେଇଥିପାଇଁ ଗଛ ଗୁଡାକ ଭାରି ଭଲ ହେଇଛି। ହଁ ଆଜ୍ଞା, ସବୁଯାକ ପାଳନ କରିଛ? ହଁ ସାର୍, ଆପଣଙ୍କ ମୁହଁରୁ ମୁଁ ଶୁଣି ବହୁତ ମୋତେ ଖୁସି ଲାଗିଲା। ଆଉ ମୁଁ ଗଛ ଲଗେଇକି ଛଅ ମାସ ହେଲାଣି, ଗଛ ଭଲ ହେଇଛି, ଏହାର ପରେ ଆଉ ମୁଁ କ'ଣ କରିବି ଆଜ୍ଞା? ହଁ ତ ଆମେ ଛଅ ମାସ ପରେ ଯାହା ଯାହା କରିବା ଆଜ୍ଞା ତା ବିଷୟରେ ଆମେ ଜାଣିବା। ଏବେ ଜମି ମଧ୍ୟରେ ତୁ ହଳ କରିବାକୁ ପଡ଼ିବ। ହଳ କଲେ ଜମିଟା ଉଶ୍ୱାସ ହେବ, ଚେରକୁ ପବନ ବି ବାଜିବ, ଆଉ ଜଳ ସଂରକ୍ଷଣ ହେବ। ତା ସହିତ ଏ ଯେଉଁ ଅନାବନା ଘାସ ସବୁ ନାହିଁ ଗଛର ଚାରିପଟେ, ସେ ସବୁ ଯାକ ବି ମରିଯିବ। ସେଇଟା ଥିଲେ କ'ଣ ହେବ ନା, ଗାଈ ଗୋରୁ ଆସିବେ, ଗଛ ସବୁ ନଷ୍ଟ କରିଦେବେ। ମୁଁ ମୋ ଜମିକୁ ବଳଦ ଲଗେଇକି ହଳ କରିପାରିବି କି ଆଜ୍ଞା? ଆପଣ ଯେଉଁଟା ପଚାରିଲେ ବଳଦ ହଳ କରିପାରିବି ନା ନାହିଁ କହିଲି, କରିହେବ, ବଳଦ ହଳ ବି କରିହେବ। କିନ୍ତୁ ଏମ୍ବି ପ୍ଲାଉରେ କଲେ ବଡ଼ ଦୀଫାଳିଆ ସେଇଟା, ସେଥିରେ କ'ଣ ହେବ ନା ଗଭୀର ଚାଷ ହେବ, ଆଉ ସେଇଟା ଗଛକୁ ଅତ୍ୟନ୍ତ ମାନେ ଲାଭଦାୟକ, ବୁଝିଲ? ମୁଁ କ'ଣ ଉଭୟ ଦିଗରେ ହଳ କରିପାରିବି କି? ଉଭୟ ଦିଗରେ ଚାଷ ନୁହଁ, ଗଛ ଦିଧାଡ଼ି ମଝିରେ ଚାଷ କରାଯାଏ। ହଳଟିକୁ ଗଛରେ କେତେ ପାଖକୁ ନେଇ ହେବ? ଗଛର ଉଭୟ ପଟେ ଫୁଟେ ଲେଖା ଛାଡ଼ିବାକୁ ପଡ଼ିବ, କାହିଁକି ନା ଫୁଟେ ନ ଛାଡ଼ିଲେ ଚେରଗୁଡ଼ାକ କ୍ଷତିଗ୍ରସ୍ତ ହେବ ହଳ ଦ୍ୱାରା, ନୁହଁ କି? ତାପରେ ଗଛର ଯେଉଁ ଫୁଟ ସମୟରେ ଫୁଟ ଜାଗାରେ ଯେଉଁ ଘାସ ଅନାବନା ରହିଯିବ, ସେଗୁଡ଼ାକ ବାହାରର ଗୋରୁ ଗାଈକୁ ଟାଣି ଆଣିବ, ଫେର ତୁମର ଗଛ ନଷ୍ଟ ହୋଇଯିବ। ତେଣୁକରି ତାକୁ କୋଦାଳ ସହିତ ସଫା କରିକିରି ବାହାର ଫୋପାଡ଼ି ଦେବ, ବୁଝିଲ ଆଜ୍ଞା? କେଉଁ ସମୟରେ ହଳ କରିବା ଅଛି ତ ଆଜ୍ଞା? ହଁ ଶୁଣ, ପ୍ରଥମ ବର୍ଷ ପରେ ପ୍ରତିବର୍ଷ ବର୍ଷା ଆରମ୍ଭ ଆଜ୍ଞା ଏବଂ ବର୍ଷା ଶେଷ, ଏଇ ଦୁଇ ସମୟରେ ହଳ କରିବା ନିହାତି ଦରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା ଏକ। ପ୍ରଶ୍ନ, ଜମି ହଳ କଲାବେଳେ ଏଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାର କରିବା ଓ କାହିଁକି? ପାରମ୍ପରିକ ହଳ, ଟ୍ରାକ୍ଟର ଚାଳିତ ଏମ୍ବି ହଳ। ସଠିକ୍ ଉତ୍ତରଟି ହେଲା ଟ୍ରାକ୍ଟର ଚାଳିତ ଏମ୍ବି ହଳ, କାରଣ ଏହାଦ୍ୱାରା ଗଭୀର ଚାଷ କରିହୁଏ, ମାଟିକୁ ହାଲୁକା କରାଏ ଓ ମାଟିରେ ବାୟୁ ଚଳାଚଳରେ ସାହାଯ୍ୟ କରେ। ବିଭାଗ ଦୁଇ, ବିଭିନ୍ନ ପ୍ରକାରର ପୁଷ୍ଟିଜନିତ ଅଭାବ ଲକ୍ଷଣଗୁଡ଼ିକୁ ଚିହ୍ନଟ କରି ତା'ର ନିରାକରଣ କରିବା। ହଁ ମୁଁ ତ ଦେଖିପାରୁଛି, ଆଉ ତମେ ଭଲ ଭାବରେ DAP ସାର ଦେଇଛ, ଆଉ ଗଛ ଗୁଡ଼ା ବି ବହୁତ ସୁନ୍ଦର ବଢ଼ିଛି। ହଁ ସାର୍।
ଏହାପରେ ଆପଣ ଗଛର ବନିକଣର ଖୁବ୍ ଯତ୍ନ ନେବେ, ଗଛ ଗୁଡ଼ିକୁ ଭଲ ଭାବେ ଦେଖିବେ। ଯଦି ଗଛରେ କୌଣସି ବ୍ୟତିକ୍ରମ ହୁଏ, ଯଥା ପତ୍ରର ରଙ୍ଗ ବଦଳିଗଲା, ଗଛ ବଢ଼ୁନାହିଁ, ସେହି ସମୟରେ ଆପଣ ତୁରନ୍ତ ଆମକୁ ସମ୍ପର୍କ କରନ୍ତୁ। କଲେ ଆମର ସମ୍ପ୍ରସାରଣ ଅଧିକାରୀ ଆପଣଙ୍କୁ ସବୁ ସୂଚନା ତାର ନିରାକରଣ ଉପାୟ ବତାଇବେ। ଆଜ୍ଞା, ଏପରି କାହିଁକି ହୁଏ, ଏହାର କ'ଣ ନିରାକରଣ କରିପାରିବେ କି? ଆମେ ଯେମିତି ଡାଲି ଭାତ ତରକାରୀ ସନ୍ତୁଳିତ ଖାଦ୍ୟ ଖାଉ ସୁସ୍ଥ ରହିବା ପାଇଁ, ସେମିତି ବୃକ୍ଷକୁ ମଧ୍ୟ ସନ୍ତୁଳିତ ପୁଷ୍ଟିସାର ଦରକାର। ଯଦି କୌଣସି କାରଣରୁ ପୁଷ୍ଟିସାର ଯଦି କମ୍ ହୋଇଗଲା ବା ଖାଦ୍ୟହୀନତା ଲକ୍ଷଣ ଦେଖା ଦେଇଥାଏ, ସେଇଟା କେମିତି, ଯେମିତିକି ଗଛର ପତ୍ର ନ ବଢ଼ିବା, ପତ୍ର ଛୋଟ ହେବା, ପତ୍ରର ରଙ୍ଗ ବଦଳିବା, ଏହିସବୁ ଦେଖାଯିବ। ଯଦି ଏହି ପୁଷ୍ଟିସାର ବୃକ୍ଷକୁ ଯୋଗାଇ ଦେବେ ଆପଣ ଠିକ୍ ସମୟରେ, ତାହେଲେ ସେ ପୁନର୍ବାର ଭଲ ଭାବେ ବୃଦ୍ଧି ହେବ। ଆଜ୍ଞା, ଏପରି କେଉଁ ଲକ୍ଷଣ ପ୍ରତି ଦୃଷ୍ଟି ଦେବା ଦରକାର? ଆପଣ ଯଦି ଆପଣଙ୍କ ବନୀକରଣରେ ବୃକ୍ଷରେ ପତ୍ରଗୁଡ଼ାକ ସବୁଜ ହେବା କିମ୍ବା ଅଳ୍ପ ହଳଦିଆ ହେବା ଲକ୍ଷଣ କରିବେ, ଏବଂ ତତ୍ସଙ୍ଗେ ସଙ୍ଗେ ପତ୍ର ବି ଝଡ଼ିବା ଦେଖିବେ, ଏତଦ୍ୱାରା କ'ଣ ହୁଏ ନା ବୃକ୍ଷର ବୃଦ୍ଧିଟା ବନ୍ଦ ହୋଇଯାଏ ବା କମିଯାଏ। ଏହିସବୁ ହୋଇଥାଏ ଯବକ୍ଷାର ଯାନ ଅଭାବ ଯୋଗୁଁ। ତ ଏହି ଯବକ୍ଷାର ଯାନ ଅଭାବ ପୂରଣ କରିବା ପାଇଁ ଆପଣ ବାଡ଼ି ଖତ କିମ୍ବା ଜୈବିକ ସାର, ଯଥା କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ କିମ୍ବା DAP କିମ୍ବା ୟୁରିଆ ବ୍ୟବହାର କଲେ ଏସବୁ ଦୂରେଇଯାଏ। ଆଜ୍ଞା, ଆମ ଗାଁରେ ସନ୍ନ୍ୟାସୀ ନୀଳଗିରି ଗଛ ଲଗାଇଛି, ତାହାର ଅଗପତ୍ର ହଳଦିଆ ହୋଇଯାଉଛି, ଏହାର କ'ଣ ଯବକ୍ଷାର ଯାନ ଅଭାବ କି? ଆଜ୍ଞା, ନା, ଯଦି ପାକଳ ପତ୍ରରେ ଅଳ୍ପ ସବୁଜ ବା ଅଳ୍ପ ହଳଦିଆ ହୁଏ, ସେଇଟା ଯବକ୍ଷାର ଯାନ ଅଭାବର ଲକ୍ଷଣ ହୋଇଥାଏ। କିନ୍ତୁ କଅଁଳିଆ ପତ୍ରରେ ଯେତେବେଳେ ହଳଦିଆ ରଙ୍ଗ ଦେଖାଯିବାର ଆରମ୍ଭ ହୁଏ, ସେଇଟା ଗନ୍ଧକ ଅଭାବରୁ ହୋଇଥାଏ। ତ ଏହି ଗନ୍ଧକ ସାରଯୁକ୍ତ ବା ଗନ୍ଧକଯୁକ୍ତ ସାର ଯଦି ପ୍ରୟୋଗ କଲେ ସେଇଟା ମଧ୍ୟ ଠିକ୍ ହୋଇଯାଇପାରେ। ସେଥିରେ ମୋତେ କେତେ ଗନ୍ଧକ ଆଧାରିତ ସାର ପ୍ରୟୋଗ କରିବା ପାଇଁ ପଡ଼ିବ? ସେଇଟା ନିର୍ଭର କରେ ମାଟି ପରୀକ୍ଷା ପରେ। ମାଟି ପରୀକ୍ଷା କଲେ ଜଣାପଡ଼ିବ ସେଥିରେ କେତେ ଗନ୍ଧକ କମ୍ ଅଛି ବେଶୀ ଅଛି। ଆଉ ପଡ଼ୋଶୀ ଶିବ କହୁଥିଲା, ଆଜ୍ଞା, ତାର ଅଗର ଗଛର ଅଗ ପତ୍ର ଗୁଡ଼ିକ ଗାଢ଼ ସବୁଜ ହୋଇଯାଇଛି, ତାପରେ ପତ୍ରରେ ଧଳା ଦାଗ ପଡ଼ିଯାଉଛି ଆଉ ପତ୍ର ଜାଉଁଳି ଯାଉଛି, ଆଜ୍ଞା, ଭଲରେ ଗଛ ବଢ଼ୁନାହିଁ, ତାକୁ କ'ଣ କରିବା ଦରକାର? ଆଜ୍ଞା, ମୋର ଯାହା ମନେ ପଡ଼ୁଛି ସେଇଟା ଫସ୍ଫରସ୍ କମ୍ ଥାଇପାରେ ଜମିରେ। ଆଜ୍ଞା, ସେଇଟାକୁ ଯଦି ସିଙ୍ଗଲ ସୁପର ଫସ୍ଫେଟ୍ ଯଦି ପକାଇବା ତାହେଲେ ତାର ନିରାକରଣ ହୋଇପାରିବ। ଆଜ୍ଞା, ସାର ଅଭାବ ହେଲେ କେଉଁ କେଉଁ ସମସ୍ୟା ଦେଖାଦିଏ? ଗଛର ପତ୍ର ମାଟିର କ'ଣ ଅଭାବ ଅଛି ସେହିସବୁ ସୂଚନା ଦେଇଥାଏ ଆମକୁ। ଯଥା ଆପଣ ଦେଖିବେ, ଯଦି ଗଛର ଅଗଟା ମଡ଼ି ହେଉଛି, ପତ୍ର ପୋଡ଼ିଲା ପରି ହେଉଛି, କାଣ୍ଡଟା ଦୁର୍ବଳ ହୋଇଯାଉଛି ଆଉ ଗଛ ବଢ଼ିପାରୁନାହିଁ, ଏହିସବୁ ପଟାସିୟମର ଅଭାବ ଯୋଗୁଁ ଦେଖାଦେଇଥାଏ। ଏହି ପଟାସିୟମର ଅଭାବକୁ ଆମେ ମ୍ୟୁରେଟ୍ ଅଫ୍ ପଟାସ୍ ବୋଲି ଗୋଟେ ସାର ଅଛି, ତାକୁ ପ୍ରୟୋଗ କଲେ ସେଇଟା ଦୂରେଇଯାଏ। ଆଜ୍ଞା, ମୁଁ ଥରେ ଦେଖିଥିଲି ପତ୍ରର ଧାର ମୋଡ଼ି ଯାଉଛି ଏବଂ ଅଗଟା ଶୁଖିଯାଉଛି, ଏହାର କାରଣ କ'ଣ, ସାରର ଅଭାବ କି? ହଁ, ଏହା କ୍ୟାଲସିୟମ ଅଭାବ ଯୋଗୁଁ ହୋଇଥାଏ। କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା ଚୂନ ପ୍ରୟୋଗ କଲେ ଏହା ଦୂର ହୁଏ। କେତେ ପରିମାଣରେ ଏହି କ୍ୟାଲସିୟମ ପ୍ରୟୋଗ କରିବା ତାହା ମାଟି ପରୀକ୍ଷା କରିବା ପରେ ହିଁ ଜାଣିପାରିବା। ହଁ ଆଜ୍ଞା, ମୁଁ ଜାଣିନଥିଲି ଗଛର ପତ୍ର କାଣ୍ଡ କେଉଁ ଉପାଦାନର ଅଭାବ ଅଛି ତାହା ଜଣାଇ ଦିଅନ୍ତି। ହଁ, ଆପଣ ଠିକ୍ କହିଛନ୍ତି। ପ୍ରକୃତି ଏହା ଉପରେ ନଜର ରଖିବା ପାଇଁ ଏବଂ ଏହାର ନିରାକରଣ ପାଇଁ ଅନେକ ଉପାୟ ରଖିଛି। ଆଜ୍ଞା, କୃଷ୍ଣ କହୁଥିଲା ତା ଗଛଗୁଡ଼ିକ ଗଛମାନଙ୍କରେ ସେ ସାଇଡ଼୍ରେ ଅଗଟା ମରିଯାଉଛି, ଆଜ୍ଞା, ଆଉ ସାଇଡ଼୍ରେ ବହୁତ ଗଜା ବାହାରୁଛି ଆଉ ପତ୍ରଗୁଡ଼ାକ ମୋଡ଼େ ହେଇ ଝାଡ଼ୁ ପରେ ହେଇଯାଉଛି, ଆଉ ସେ କହୁଥିଲା ତା'ର ଜମିଟା ଅଭିଶପ୍ତ ହୋଇଯାଇଛି, ଏହା କ'ଣ ସତ କି? ହଁ, ଆପଣ ଠିକ୍ କହିଛନ୍ତି। ତା ଜମି ଅଭିଶପ୍ତ ନୁହେଁ, ବରଂ ତା ଜମିରେ ବୋରୋନ୍ ନାମକ ଏକ ଖାଦ୍ୟ ସାର ନିୟନ୍ତ ହେଲେ ଏହି ପ୍ରକାର ହୋଇଥାଏ। କୃଷ୍ଣଙ୍କୁ କହିବେ ବୋରୋକ୍ସ 10 ଗ୍ରାମ ସେ ପ୍ରତି ଗଛ ମୂଳରେ ଯଦି ପ୍ରୟୋଗ କରିବ ଏ ଅଭିଶାପଟା କୁଆଡ଼େ ଉଭେଇଯିବ। ଆଉ ଏମିତି 3-4 ପ୍ରକାର ଅଛି ଖାଦ୍ୟ ନିଅଣ୍ଟିଆ ହେଲେ କେଉଁ କେଉଁ ପ୍ରକାର ଲକ୍ଷଣ ବୃକ୍ଷମାନଙ୍କରେ ଦେଖାଯାଏ, ସେ ସମ୍ପର୍କରେ ମୋତେ କହନ୍ତୁ। ଆପଣ ପଡ଼ୋଶୀ ଗାଁକୁ ଯାଇ ରଘୁର ବନୀକରଣ ଦେଖିଛନ୍ତି କି? ହଁ ଆଜ୍ଞା, ନିଶ୍ଚିତ ଶୁଣିଛି, କିନ୍ତୁ ତାଙ୍କ ଜମିକୁ ଯାଏ ନାହିଁ। ସେ ତାଙ୍କ ବନୀକରଣ 6 ମାସ ପରେ ଦେଖିଲେ ଗଛର ଯେ ଅଣ୍ଟଗଣ୍ଠିଟା ଲମ୍ବ କମିଯାଉଛି, ଗଛ ବଢ଼ୁନି। ସେ ତୁରନ୍ତ ଆମକୁ ଖବର ଦେଲେ, ଆମେ ଯାଇକି ଦେଖିଲୁ, ମାଟି ବି ପରୀକ୍ଷା କଲୁ, ମାଟି ପରୀକ୍ଷାରେ ଜଣାପଡ଼ିଲା
যে জমির দস্তাংশ বা জিঙ্ক অংশ কম অছি সে নিজ গছ রক্ষা করে পারলে কে হ্যাঁ আমি যেবে জানিলু তাঙ্ক জমিরে দস্তা অভাব অছি বা জিঙ্কর অভাব অছি সেতলে তাঙ্কু জিঙ্ক সালফেট প্রয়োগ করিয়া পে আমি সূচনা দেলু আর বর্তমান দেখবি তাঙ্কর গছগুড়াক অত্যন্ত সুস্থ সবল ভাবে বড়ুছি তাহলে সে বড় বিপদরে এড়াই পারিছন্তি হ্যাঁ রঘু ইহা করে পারিছি কারণ রঘু যেবে বি তা বনিকরণের কিছু ব্যতিক্রম দেখে সে আমাকে সঙ্গে সঙ্গে সূচনা দেবে আমার সঙ্গে সম্পর্ক করতে তাহলে নিশ্চয় তাঙ্ক জমিকে দেখা যাবে হ্যাঁ আপন যাতু আেলে বেড়ে আপনার দেখবাকে পাইপারে বনিকরণের গছর পত্রগুড়াক শুখিকি মোড়ি হয়ে যাচ্ছি এবং অগ কড়টা মরি যাচ্ছি এইসবু তম্বা অভাবর লক্ষণ এখন কোণ নিয়ন্ত্রণ করে হব কি হ্যাঁ ইহা কপর সালফেট প্রয়োগ করে দূরে করা যাই পারিব কিন্তু কপর সালফেট মাটি পরীক্ষা নকলে কেতে পরিমাণের প্রয়োগ করিব তাহা কই হব না এসব বুঝাই থার বহুত বহু ধন্যবাদ আমি গছর অগ পত্র প্রতি দৃষ্টি দেবি আউ গছ বি ভালো বড়িব হ্যাঁ ইহা খুব ভালো চিন্তাধারা আউ গছর অগ পত্র গুড়াক সূচনা দিয়ন্তি মাটিরে কোন অভাব রহিছি সেটা মাটি পরীক্ষা কলে হি আমি জানিপারিবা কেউ সার কেতে অনুপাতরে দেই হব মাটি পরীক্ষার রিপোর্ট আসিলা পরে আমি জানিপারিবা যে কেতে পরিমাণে সার দেওয়া দরকার এথিপাই মাটি পরীক্ষা নিহাতি আবশ্যক এইপরি লক্ষণ তুম যদি অন্য কোণসি বনিকরণে দেখিব আপন আমাকে যোগাযোগ করিপারিবে মু কিংবা আমার সম্প্রসারণ অধিকারী আপনার বনিকরণকু যাই রোগ চিহ্নট করি কেউ পরিমাণে সার প্রয়োগ এইসব আপনার বুঝাই দেবে বিভাগ তিন বিভিন্ন প্রকার কীট সংক্রমণকু চিহ্নট করি তার নিরাকরণ করিবা এপরি কিছু লক্ষণ আছে কি মু যাহা জানিবা দরকার হ্যাঁ তুমি ঠিক পচারিছ নীলগিরি বনিকরণরে পত্র সংক্রমণ হবার অত্যধিক সম্ভাবনা থাই গছর পত্ররে এবং অগরে যদি গণ্ঠি হইতায় ইহা গণ্ঠি পোক দ্বারা আক্রান্ত বলে জানিবে এই এই রোগ যদি আপন কোনসি বৃক্ষরে পরিলক্ষিত করন্তি তুরন্ত সেই গছটাকু উপাড়ি নষ্ট করি দেবে আউ প্রতি 15 দিনরে থরে লেখে রোগর কিংবা মেটাসিড 50 এক লিটর পানিরে 2 মিলিলিটর মিশাই গছরে সিঞ্চন করিবে তাহলে সেই রোগ নিরাকরণ হব কিন্তু মু আপনাকে পরামর্শ দেবি আপন এই পদক্ষেপ নেওয়া পূর্বরু আম মতে কিংবা আমার সম্প্রসারণ অধিকারী আপন সম্পর্ক কলে তার সঠিক নিরাকরণ উপায় বতাইবে আজ্ঞা মু পড়োশী চাষীঙ্ক ঠারু শুনিলি কি উই লাগিছি এহা কেমিতি লাগিছি বলে কেমিতি জানিবে যদি আপনার লক্ষ্য করছেন গছটা ঝাউলি যাচ্ছি এবং তা মূলটা ক্ষত হয়েছি ইয়ে উই আক্রমণর লক্ষণ ইয়ে গছর এক বর্ষ পর্যন্ত উই আক্রমণ অত্যধিক থাকে এবং অন্যান্য অঞ্চলের 2 বর্ষ পর্যন্ত উই গছর ভিতর পটু সব ফম্পা করে গছকে মারি দিয়ে বর্ষা দিনের শেষ ভাগে এই উই সংক্রমণ অত্যধিক হয়ে থাকে চারা লগাইবা সময় এবং চারা লগাইবা পরে ইহার নিরাকরণ পাই উচিত পরিমাণে উই নিরোধক ব্যবহার করা দরকার এবং চারা রোপণ পরে মূলদেশে থিবা অনাবনা ঘাস সব উপাড়ি দেলে উই সংক্রমণ কমি যায় বিভাগ চারি বিভিন্ন রোগকে চিহ্নট করে তার নিরাকরণ করিবা আজ্ঞা মু ভালো নজর দেওয়া দরকার কি গছকে পোক ও অনুপযুক্ত পুষ্টি নষ্ট করে দেছি আউ কিছু মোর জানিবা দরকার কি আপনি ঠিক পচারিছন্তি নীলগিরি বনিকরণে এই প্রকার অনেক সাধারণ রোগ হয় এই সাধারণ রোগরু বঞ্চিত করিয়া পাই গটিয়ে প্রমুখ উপায় আপনার অঞ্চলর মাটি পানি পবন অনুকূল যোগ্য প্রজাতির চারা রোপণ করিবে আচ্ছা এপরি কেতে প্রকার রোগ আছে আজ্ঞা সেগুলিকে বুঝাই দেবে কি আম অঞ্চলের প্রায় 4 প্রকার রোগ দেখা যায় এই বিষয়ে ইয়ার লক্ষণ নিরাকরণ পাই মু গটি গটি করে কহিবি প্রথমে আমি ব্যাকটেরিয়াল ব্লাইট বিষয়ে জানিবা এই ব্যাকটেরিয়াল ব্লাইট মানে বীজাণু জনিত রোগ এই রোগ আক্রান্ত হইতিবা চারার চারা বড়ে নাই এবং পত্র সাধারণ পত্র অপেক্ষা ছোট হয়ে যায় যদি এই রোগ গুরুতর হইতায় তাহলে চারার তলদেশে থিবা পত্র এবং ডাল মরি যাতে
ଏହି ରୋଗ ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ଦେଖାଯାଏ ଏବଂ ଖରା ଆସିଲେ ଉଭେଇ ଯାଏ। ଏଥିପାଇଁ ଏହି ରୋଗରୁ ବଞ୍ଚିତ କରିବା ପାଇଁ ଏହି ରୋଗ ପ୍ରତିରୋଧକ ଯୁକ୍ତ ଚାରା ଯଦି ରୋପଣ କରିବେ ତାହେଲେ ଆପଣ ଏହି ରୋଗରୁ ବଞ୍ଚିପାରିବେ। ଆସନ୍ତୁ ଆମେ ଦ୍ୱିତୀୟ ରୋଗ ବିଷୟରେ ଜାଣିବା, ସୁଟ୍ ବ୍ଲାଇଟ୍। ଏହା ଏକ ଫିମ୍ପି ଜନିତ ରୋଗ। ଏହି ରୋଗ ଚାରାକୁ ଆକ୍ରାନ୍ତ ହେଲେ ଚାରାର ପତ୍ର ଏବଂ ଅଗରେ ଦାଗ ହୁଏ। ଆପଣ ଯଦି ଏହା ଆପଣଙ୍କ ବନୀକରଣରେ ଲକ୍ଷ୍ୟ କରୁଛନ୍ତି ତୁରନ୍ତ ସେହି ଚାରାକୁ ଉପାଡ଼ି ପୋଡ଼ିଦେବେ, ନତୁବା ସମ୍ପୂର୍ଣ୍ଣ ବନୀକରଣକୁ ଏହା ସଂକ୍ରମିତ ହୋଇଯିବ। ଆଉ ଯେଉଁ ଯନ୍ତ୍ରପାତି ଉପାଡ଼ିବାରେ ବ୍ୟବହାର କରିଥିଲେ ତାକୁ ସଫା କରିଦେବେ। ଆସନ୍ତୁ ଏବେ ଆମେ ତୃତୀୟ ରୋଗ ବିଷୟରେ ଜାଣିବା, ଏହାକୁ ୟୁକ୍ଲିପିଡ଼ସ୍ ରଷ୍ଟ କୁହନ୍ତି। ଏହି ରୋଗ ଆକ୍ରାନ୍ତ ହେଲେ ଗଛର ଡାଳ ଏବଂ ଅଗରେ ବ୍ରଣପାୟ ଚିହ୍ନ ହୁଏ। ଏହି ରୋଗରୁ ଦୂର କରିବା ପାଇଁ ମ୍ୟାନ୍କୋଜେପ୍ କିମ୍ବା ଟ୍ରାଇଫୋରିନ୍ ନାମକ ଔଷଧ ପ୍ରୟୋଗ କରାଯାଏ, କିନ୍ତୁ ଅତି ଉତ୍ତମ ଉପାୟ ଏହି ରୋଗ ପ୍ରତିରୋଧକ ଶକ୍ତିଯୁକ୍ତ ଚାରା ରୋପଣ କଲେ ବହୁତ ଭଲ ହେବ। ଏବେ ଆମେ ଚତୁର୍ଥ ରୋଗ ବିଷୟରେ ଜାଣିବା, ଲିଫ୍ ସ୍ପଟ୍ ବା ପତ୍ର ଦାଗ। ଏହା ଅଧିକ ଦିନ ଧରି ବର୍ଷା ହେଲେ ଏହି ରୋଗଟା ଗଛର ପତ୍ରକୁ ଆକ୍ରାନ୍ତ କରିଥାଏ। କିନ୍ତୁ ଜେକେ ନର୍ସରୀରୁ ଯେଉଁ ଚାରା ଆପଣଙ୍କୁ ଆସୁଛି ଏହି ରୋଗ ରୋଧକ ହୋଇ ସେହି ଚାରାଗୁଡ଼ାକ ଦିଆଯାଇଥାଏ। ତଥାପି ଯଦି ଆପଣ ଏହି ରୋଗ ଲକ୍ଷଣ କରନ୍ତି ବନୀକରଣରେ, ଆପଣ ଆମକୁ ସମ୍ପର୍କ କରିପାରିବେ କିମ୍ବା ଆମର ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ସମ୍ପର୍କ କଲେ ଆପଣଙ୍କୁ ଉପଯୁକ୍ତ ପ୍ରତିରୋଧକ ପାଇଁ ଉପାୟ ବତାଇବେ। ବିଭାଗ 5 ଦ୍ୱିତୀୟରୁ ଚତୁର୍ଥ ବର୍ଷ ମଧ୍ୟରେ ଗଛଗୁଡ଼ିକୁ ଭଲ ଭାବରେ ବଢ଼ିବାରେ ସାହାଯ୍ୟ କରୁଥିବା 5ଟି ଉତ୍ତମ ପଦ୍ଧତି ବିଷୟରେ ଜାଣିବା। ମୋର ଦ୍ୱିତୀୟ ବର୍ଷରୁ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ କେମିତି ଗଛ ଭଲ ବଢ଼ିବ ଏବଂ ଭଲ ଅମଳ ମିଳିବ ଟିକେ ବୁଝାଇ ଦେବେ ଆଜ୍ଞା। ଆପଣ ଠିକ୍ ପଚାରିଲେ, ଦ୍ୱିତୀୟ ବର୍ଷରୁ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ବୃକ୍ଷ ବନୀକରଣ ରକ୍ଷଣାବେକ୍ଷଣ ହାରାହାରି 5 ପ୍ରକାର ରହିଛି। ସେହି 5 ପ୍ରକାର ପଦକ୍ଷେପକୁ ଯଦି ଭଲ ଭାବେ ଅନୁସରଣ କରିବ ତାହେଲେ ଆପଣଙ୍କର ବନୀକରଣଟା ଖୁବ୍ ଭଲ ହେବ। ଆସନ୍ତୁ ଆପଣଙ୍କୁ ମୁଁ ଏ 5 ପ୍ରକାର ରକ୍ଷଣାବେକ୍ଷଣ କ'ଣ କ'ଣ ଗୋଟି ଗୋଟି କରି ବୁଝାଇବି। ଆଚ୍ଛା, ଆସନ୍ତୁ ଆମେ ପ୍ରଥମ ଉପାୟଟି ଜାଣିବା। ଚାରାରୋପଣର ପ୍ରଥମ ବର୍ଷରୁ ତୃତୀୟ ବର୍ଷ ପର୍ଯ୍ୟନ୍ତ ଚାରାର ଚତୁଃପାର୍ଶ୍ୱ 2 ଫୁଟ ଗୋଲେଇରେ କଡ଼ା ଖସା କରିବେ। ଏହି କାର୍ଯ୍ୟକ୍ରମ ବର୍ଷରେ ଅନ୍ତତଃ 3 ଥର ଆବଶ୍ୟକ। ଏହି କାର୍ଯ୍ୟକ୍ରମ କରିବା ସମୟରେ ଚାରାକୁ ଯେମିତି କୌଣସି କ୍ଷତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବେ। କଡ଼ା ଖସା କରି ଯେଉଁ ଘାସ ଇତ୍ୟାଦି ଉପାଡ଼ି ଫିଙ୍ଗିଦେବେ, ଏତଦ୍ୱାରା ଚାରା ଖୁବ୍ ସୁନ୍ଦର ବଢ଼େ ଏବଂ ବାହାରରୁ ଗାଈ ଗୋରୁକୁ ଭିତରକୁ ଆସିବାକୁ ଦିଏ ନାହିଁ। ଦ୍ୱିତୀୟ ଉପାୟରେ ନିଜର ବନୀକରଣକୁ ଗାଈ ଗୋରୁ ଦାଉରୁ ରକ୍ଷା କରିବେ। ତୃତୀୟ ଉପାୟରେ ଆପଣଙ୍କ ଜମିରେ ଚତୁଃପାର୍ଶ୍ୱରେ ଥିବା ଶୁଖିଲା ପତ୍ର ଡାଳ ଏଗୁଡ଼ିକ ଜମିରେ ପୋଡ଼ିବେ ନାହିଁ। ପଡ଼ିଲେ ଯେଉଁ ଛୋଟ ଚାରା ଗରମ ଝାଞ୍ଜିବାଜି ମରିଯାଆନ୍ତି କିମ୍ବା ନଷ୍ଟ ହୋଇଯାଆନ୍ତି। ଚତୁର୍ଥ ପଦକ୍ଷେପରେ ଚାରା ରୋପଣ ସମୟରେ ଗଭୀର ରୋପଣ କରିବେ। ଯଦି ଗଭୀର ରୋପଣ କରିବେ ନାହିଁ ଚାରା ବାଙ୍କଡ଼ା ଟାଙ୍କଡ଼ା ହୋଇ ବଢ଼ିବାର ଆରମ୍ଭ ହୋଇଥାଏ। ଯଦି ଚାରା ବାଙ୍କଡ଼ା ଟାଙ୍କଡ଼ା ବଢ଼ୁଛି ତାକୁ ଡେରା ଦେବେ, ନତୁବା ତା'ର ମୂଳ ଦେଶରେ ମାଟି ଉଠାଇକରି ଦାବିକି ବା ଚୁଜୋରିକି ମାଡ଼ିବେ, ଏତଦ୍ୱାରା ଗଛ ସିଧା ବଢ଼ିବ। ହଁ, ପଞ୍ଚମ ଉପାୟ ହେଉଛି ଛୋଟ ଚାରା ଭାଙ୍ଗି ଯାଇଥିବ ଯଦି ତାକୁ ମୂଳ ଦେଶରୁ 4-5 ସେଣ୍ଟିମିଟର ଛାଡ଼ି କାଟିଦିଅନ୍ତୁ, ଆପଣ ନୂତନ ଚାରା ପାଇବେ। ଏବଂ 1 ବର୍ଷ ହୋଇଥିବା ଚାରା ଯଦି ମଧ୍ୟଭାଗରେ କେଉଁଠି ଭାଙ୍ଗି ଯାଇଥାଏ ସେହି ଭଙ୍ଗାଠାରୁ ନୂଆ ପିଲ ବାହାରେ, ତେଣୁ ତାକୁ ମୂଳରୁ କାଟିବା ଦରକାର ନାହିଁ। ହଁ ଆଜ୍ଞା, ଆପଣ ବହୁତ ମୂଲ୍ୟବାନ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ମୋତେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ବହୁତ କିଛି ଜାଣିପାରିଲି ଯେ ଏଇ ପ୍ରକାର ଅସୁବିଧା ବନୀକରଣ ଗୁଡ଼ାକରେ ହେଉଛି ବୋଲି। ଆଉ ଆଗକୁ ବି ଯଦି ଏମିତି କିଛି ଆପଣ ବନୀକରଣରେ ଲକ୍ଷଣ ଦେଖନ୍ତି କେଉଁଠି, ଆମକୁ ନହେଲେ ଆମର ଅଫିସକୁ ଆପଣ ସମ୍ପର୍କ କରନ୍ତୁ କିମ୍ବା ଆମର କୌଣସି ସମ୍ପ୍ରସାରଣ ଅଧିକାରୀଙ୍କୁ ଫୋନ୍ ସଙ୍ଗେ ଯୋଗାଯୋଗ କରିପାରିବେ କିମ୍ବା ସ୍ୱୟଂ ବି ଯାଇକି ଯୋଗାଯୋଗ କରିପାରିବେ। ଧନ୍ୟବାଦ, ନମସ୍କାର। ଶିଖିଥିବା ବିଷୟର ସାରାଂଶ, ଗଛର ସମୁଚିତ ବୃଦ୍ଧିରେ ଜମି ହଳର ଏକ ପ୍ରମୁଖ ଭୂମିକା ରହିଛି, କାରଣ ଏହାଦ୍ୱାରା ମାଟିରେ ବାୟୁ ସଞ୍ଚାଳନ ସହିତ ସେଥିରେ ଜଳୀୟ ଅଂଶ ସଂରକ୍ଷଣ ହୁଏ ଓ ଅନାବନା ଘାସ ବଢ଼େ ନାହିଁ।
ଆପଣ ଗଛର ଉଭୟ ପଟେ 20-30 ସେଣ୍ଟିମିଟର ଛାଡ଼ି ଦୁଇଟି ଧାଡ଼ି ମଧ୍ୟରେ ଥିବା 10 ଫୁଟର ଖାଲି ସ୍ଥାନରେ ହଳ କରିବା ଉଚିତ। ପାରମ୍ପରିକ ହଳ ବଦଳରେ ଟ୍ରାକ୍ଟର ଚାଳିତ ହଳ ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ସମୟ ନଷ୍ଟ ହେବ ନାହିଁ ଓ ମାଟି ଭଲ ଭାବେ ଖେଳି ହୋଇ ମିଶିଯାଏ। ପ୍ରଥମ ବର୍ଷ ଅନ୍ତଃ ଫସଲ ଅମଳ ପରେ ଏବଂ ବର୍ଷା ଋତୁର ଶେଷରେ ହିଁ ହଳ କରନ୍ତୁ। ପରବର୍ତ୍ତୀ ବର୍ଷଗୁଡ଼ିକରେ ବର୍ଷକୁ ବର୍ଷା ଋତୁର ପ୍ରଥମ ବର୍ଷା ପରେ ହିଁ ହଳ କରନ୍ତୁ। ମାଟି ପରୀକ୍ଷାର ଫଳାଫଳ ଅନୁଯାୟୀ ସାର ପ୍ରୟୋଗ କରନ୍ତୁ, ଯେପରିକି ଗଛ କୌଣସି ପୁଷ୍ଟି ଅଭାବର ଶିକାର ହେବ ନାହିଁ ଏବଂ ସେଥିଯୋଗୁଁ ଗଛର ବୃଦ୍ଧିରେ ବାଧା ଆସିବ ନାହିଁ। ପୋକ ଓ ରୋଗରୁ ଆରମ୍ଭରୁ ହିଁ ନିୟନ୍ତ୍ରଣ କରିବା ଓ ବ୍ୟାପିବାରୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଅନାବନା ଘାସ, ଗାଈଗୋରୁଙ୍କ ଚାରଣ, ନିଆଁ, ଅଗଭୀର ରୋପଣ ଓ ଶାରୀରିକ କ୍ଷତରୁ ଗଛକୁ ରକ୍ଷା ପାଇବା ପାଇଁ ପରାମର୍ଶ ଅନୁଯାୟୀ କୃଷି ପଦ୍ଧତି ଅବଲମ୍ବନ କରନ୍ତୁ।